ବନ୍ଧୁ, ସୁପରଷ୍ଟାର ମେଲୋଡି ସିଙ୍ଗର ଅଭିଜିତଙ୍କୁ ନେଇ ଆସିଲା ଏମ୍ସରୁ ବଡ଼ ଦୁଃଖଦ ଖବର, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇ କାନ୍ଦି ପକାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆମମାନଙ୍କୁ ସୁନ୍ଦର ସୁନ୍ଦର ସଙ୍ଗୀତ ବିଭିନ୍ନ ପର୍ବପର୍ବାଣିରେ ମନୋରଞ୍ଜନ କରାଇଥାନ୍ତି ଏବଂ ମେଲୋଡ଼ିରେ ବହୁତ ନଚାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଅଭିଜିତଙ୍କ ଦେହ ବହୁତ ଖରାପ ହୋଇଥିଲା। ସେ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, କିଛି ଗଣମାଧ୍ୟମ ଦ୍ୱାରା ଶୁଣିବାକୁ ମିଳୁଛି ଯେ ଅଭିଜିତଙ୍କ ଦେହ ବହୁତ ଗୁରୁତର ଅବସ୍ଥାରେ ଅଛି। ଏହାକୁ ଶୁଣି ତାଙ୍କ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବଂ ଏମ୍ସରୁ ଡାକ୍ତର କହିଛନ୍ତି ଯେ ଅଭିଜିତଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିଜିତ ମଜୁମଦାର କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କର ସୁସ୍ଥ ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ଲାଇକ୍ ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଅଭିଜିତ ମଜୁମଦାରଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।